ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ଭଲରେ ଥିବେ ସମସ୍ତେ, ମୁଁ ବି ଭଲରେ ଅଛି। ଆଉ କ'ଣ କହିବା, ଆଗକୁ ବଢ଼ିବା ଚାଲନ୍ତୁ। ଆଜି ଏଠି ଛୁଆ ବସିଛି, ଦେଖନ୍ତୁ କ'ଣ କରୁଛି ସିଏ। ତିଡ଼ି ତୁଳା ମଳି ମଳା ହେଉଛି। ମୁଁ ବସିକି ଆପଣମାନଙ୍କୁ ଭିଡ଼ିଓରେ କ'ଣ କହୁଛି ସବୁ ଦେଖନ୍ତୁ। ଜ୍ୱର ଆସୁଛି, ସେ କହୁଛି ମାମା କହିଦିଅ ମୋତେ ଜ୍ୱର ଆସୁଛି ବୋଲି। ଆଖି ଗୁଡ଼ା ଲାଲ ହେଇଯାଇଛି, ତାକୁ ଟିକେ ଟିକେ ଥଣ୍ଡା ଧରୁଛି। ଏପଟେ ତ ସମସ୍ତଙ୍କୁ ପ୍ରାୟ ଟିକେ ଟିକେ ଥଣ୍ଡା ଧରୁଛି, ଆଖି ଗୁଡ଼ା ରେଡ଼୍ ହେଇଯାଉଛି। ସବୁଆଡ଼େ ଚାଲିଛି ସେମିତି। ଏବେ ତ ପୁରା ଡାକ୍ତରଖାନାରେ ଭର୍ତ୍ତି ପେସେଣ୍ଟ ଅଛନ୍ତି। ଆଉ ଆଉ କେତେ ଦିନ ରହିଲା କାଳୀ ପୂଜା? ଆପଣମାନେ କେମିତି କାଳୀ ପୂଜା ପାଇଁ କ'ଣ କ'ଣ ସବୁ କରୁଛନ୍ତି? ମୁଁ ତ କିଛି କରିନାହିଁ ଏପର୍ଯ୍ୟନ୍ତ। ଆମର ଏପଟେ ଲୁଗାପଟା କନ୍ଥା ସବୁ କଚାକୁଚି କରାହୁଏ, ଘର ଦ୍ୱାର ଲିପାଲୁପି ହେବ, ତାପରେ କାଳୀ ପୂଜା ପାଇଁ ପ୍ରସ୍ତୁତି। ଆମେ ଝୋଟି ଦେବୁ, ସବୁ କିଛି କାଳୀ ପୂଜା କରିବୁ। ଆପଣମାନେ କ'ଣ କ'ଣ କରିବେ ନିଶ୍ଚୟ କହିବେ କମେଣ୍ଟରେ ସାଙ୍ଗମାନେ। ଆଉ ସପିଂ ଫପିଂ ବି ଯିବୁ। ଆପଣମାନେ କ'ଣ କ'ଣ ସପିଂ କରନ୍ତି ନିଶ୍ଚୟ ସେୟାର କରିବେ। ଆମେ ଯିବୁ, ଆମେ ଔଷଧ ବି ଆଣିବୁ। ୟାକୁ ଜ୍ୱର ଆସିଛି ନା, ତ ସେଥିପାଇଁ ସେ ଔଷଧ କଥା କହୁଛି। ବାକି ଡାକ୍ତରଙ୍କ ପାଖକୁ ଗଲେ ନା ଚେଁକିରି କାନ୍ଦିବ, ବହୁତ କାନ୍ଦେ ଛୁଆଟା। ଇଞ୍ଜେକ୍ସନ୍ କଥା କହିଲା ବେଳକୁ ଛୋଟ ଛୁଆମାନଙ୍କୁ ଜାଣିଛନ୍ତି ତ, ବହୁତ କାନ୍ଦନ୍ତି। ଆଉ କ'ଣ ହେଲେ ବି ଛୁଆଙ୍କୁ ଔଷଧ ସିରପ୍ ଆଣିକି ଖୁଆଇଲେ ହେଇଯାଏ, ଜ୍ୱର ଜ୍ୱର ଠିକ୍ ହେଇଯାଏ। ଛୁଆମାନଙ୍କୁ ବେଶୀ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ଜ୍ୱର ଫର ଆସିଲେ ଏଇ ଦେଶୀ ଔଷଧ କରିବେ, ନହେଲେ ସିରପ୍ ଫିରପ୍ ଆଣିକି ଖୁଆଇବେ। ମୁଁ ତ ଦେଶୀ ଔଷଧ ହିଁ ବେଶୀ ଖୁଆଏ। ଆଉ ଦେଶୀରେ ଭଲ ନହେଲେ ହଁ ସେଇ ସିରପ୍ ଗୁଡ଼ା ଆଣିକି ଖୁଆଇଦିଏ। ଆମର ବାସନ ପତ୍ର ଖାଏ। ଆମ ଝିଅ କହୁଛି ମୁଁ ବାସନ ପତ୍ର ଖାଏ କହୁଛି। ହଁ, ବାସନ ପତ୍ରଟା ଭଲ ଔଷଧଟା। ସେଇ ପତ୍ରଟାକୁ ପାଣିରେ ସିଝେଇକି ତା ପାଣିଟା ପିଏଇଲେ ଖାଲି ପେଟରେ ସକାଳରେ ଛୁଆର ଥଣ୍ଡା କଫ ଏସବୁ ଠିକ୍ ହେଇଥାଏ, ନାକରୁ ପାଣି ବୋହିବାଟା ବି ବନ୍ଦ ହେଇଥାଏ। ଆଉ ସାଙ୍ଗମାନେ ଶୁଣନ୍ତୁ, କାଲି ଗୋଟେ କଥା ହେଇଛି। କ'ଣ ହେଇଛି ନା, ମୋ ଝିଅ କାଲି ପଡ଼ୋଶୀଙ୍କ ଘରେ ଶୋଇଛି। ମୁଁ ତାକୁ ସବୁଆଡ଼େ ଖୋଜୁଛି, ଏପଟେ ଖୋଜୁଛି, ସେପଟେ ଖୋଜୁଛି। ତା ମାମୁଁ ଘରକି ଫୋନ୍ କରୁଛି, ତା ବାପା କାମ କରୁଛନ୍ତି, ତାଙ୍କୁ ସେଠି ଫୋନ୍ କରିଛି। ସବୁପଟେ ଖୋଜିଲି, ଯେଉଁ ଘରେ ଇଏ ଶୋଇଛି ସେ ଘରକୁ ହିଁ ମୁଁ ପଶିନାହିଁ। ଆଉ ୟା ତା ଘରେ ପଶି ପଶି ପଚାରିଛି କେଉଁଠି ଅଛି ଝିଅ, କେଉଁଠି ଅଛି। ସମସ୍ତେ ତ କହୁଛନ୍ତି ଦେଖିନାହିଁ, ଦେଖିଥିଲେ ତ କହିଦେଇଥାନ୍ତେ କହୁଛି କହୁଛନ୍ତି ସମସ୍ତେ। ଖୋଜି ଖୋଜି ହାଲିଆ ହେଇଗଲି। ଲାଷ୍ଟରେ ତା ବାପା ଫୋନ୍ କଲେ କି କହିଲେ ଆଉ ଝିଅ ସେ ତାଙ୍କ ଘରେ ଶୋଇଛି, ଯିବ ଯାଅ କହିଲେ। ତ ଯାଇକି ଦେଖୁଛି ବେଳକୁ ସେ ଶୋଇଛି। ଟିକେ ଶାନ୍ତି ମିଳିଲା ମନକୁ। ଜାଣିଛନ୍ତି ତ ଛୁଆ ଥିଲେ କେତେ କେୟାର କରିବାକୁ ପଡ଼େ। ଛୁଆ ଘରେ ଏକା, ଆମେ ତ ଏକା, ଆଉ ତା ବାପା କାମକୁ ଗଲେ ମୁଁ ଘରେ ଘରେ ଯଦି କିଛି କାମ ଦାମ କରିଥିବି, ଛୁଆଟା ଖେଳିବା ପାଇଁ ପଳେଇଯାଏ। ଆଉ ତାକୁ ସବୁବେଳେ ତ ଦେଖି ହେବ ନାହିଁ ନା, କେତେବେଳେ କୁଆଡ଼େ ଗଲା ତାକୁ ଟିକେ ଦେଖିକି ଆସେ। ସିଏ ସେଇଠି ଖେଳୁଥିବ, ହଁ ଖେଳୁଛି ବୋଲି ଏତିକି ପଳେଇ ଆସେ, ଆଉ ସେଇଠୁ ସିଏ ପଳେଇ ଆସେ। ହେଲେ କାଲି ସିଏ ପଡ଼ୋଶୀ ଘରେ ଶୋଇପଡ଼ିଛି, ମୁଁ ତାକୁ ସବୁବେଳେ ଖୋଜୁଛି। ଯାହା ବି ହଉ ମିଳିଗଲା, ସେ ଶୋଇଥିଲା। କେୟାର କରିବେ ସାଙ୍ଗମାନେ, ଛୁଆ ପିଲା ଯଦି ଆପଣଙ୍କ ମାନଙ୍କର ଘରେ ଥିବ, କୁଆଡ଼େ ଯାଉଛି ଛୁଆ, କ'ଣ କରୁଛି, ତାକୁ ସବୁବେଳେ ଦେଖୁଥିବ, ଆଖି ଆଖି ରଖୁଥିବ। ଦୀପାବଳି ଦିଦି କରିଥିଲେ ଖାଇବା। ଦୀପାବଳି କ'ଣ କରିବା? ଜୟ ଜଗନ୍ନାଥ, ଜୟ ନକ୍ଷ ବାବା। ହଉ ସାଙ୍ଗମାନେ, ରହିଲୁ ଆଜି ପାଇଁ ଏତିକି।